କଥା ହେଉଛି, ସତ୍ସଙ୍ଗ ଆସିଲେ ବ୍ରହ୍ମ ସଂଶୋଧନ ହୁଏ। କଥାଟା ହେଉଛି, ଏଇ ଯେଉଁ ଭାଇଟା ମୋ ପୂର୍ବରୁ ଯେଉଁ କହୁଥିଲେ, ମୁଁ ଯେତେବେଳେ ପ୍ରଥମ ଦିନ କରିକି ଛିଡ଼ା ହେଇଥିଲି ଯେଉଁ ଜାଗାରେ ସତ୍ସଙ୍ଗରେ ଆଲୋଚନା କରିବା, ମୋର ଏକ୍ଜାକ୍ଟଲି ଏଇ ଅବସ୍ଥା ହିଁ ହେଇଥିଲା। କାରଣ ସତ୍ସଙ୍ଗଟା ହେଉଛି ଗୋଟେ ଅନୁଶୀଳନର ଜାଗା, ସତ୍ସଙ୍ଗ ହେଉଛି ଗୋଟେ ଆତ୍ମସମୀକ୍ଷାର ଜାଗା। ସତ୍ସଙ୍ଗରେ ଆମେମାନେ ଜନ୍ମ ହେଇଛେ ନିଜେ ମାତୃଗର୍ଭରୁ ସେତିକି ସିଦ୍ଧ ନୁହେଁ, ସେଇଥିପାଇଁ ଆମେ ଜନ୍ମ ହେଇଛେ। ଆମେ ସେଇଥିପାଇଁ ସତ୍ସଙ୍ଗକୁ କହୁ ମ୍ୟାନ୍ ମେକିଂ ଇନଷ୍ଟିଚ୍ୟୁଟ୍। ମଣିଷ କଣ ଏଠି ଯେମିତି ମହମବତୀ କାରଖାନାରେ ତିଆରି ହେଉଛି, ମୋବାଇଲ କାରଖାନା ତିଆରି ହେଉଛି, ଏଠି କଣ ସେମିତି ମଣିଷ ତିଆରି ହେଉଛି? ହଁ, ଏଠି ମଣିଷ ସେମିତି ତିଆରି ହେଉଛି। ମଣିଷ ଭିତରେ ଯୋଗ୍ୟତାଟା ପରିବର୍ତ୍ତନ ହୁଏ। ଏଇଟା ନାହିଁ, ଏଠି ଆଧ୍ୟାତ୍ମିକ ଶକ୍ତି ଅଛି, ଯୋଉଟାକି ଗୋଟେ ଉଦାହରଣ ଦେଲେ ଜାଣିପାରିବା। ଏଇ ଯେଉଁ ଭଜନ କୀର୍ତ୍ତନ ଭିତରେ ଦେଇକି ଆମମାନେ ସତ୍ସଙ୍ଗକୁ ଯେତେବେଳେ ଆସୁ, ଗୋଟେ କଞ୍ଚା ମାଟି ହେଇକି ଆସୁ। ଟାଇମ୍ ହେଲେ କହିଦେବୁ, ସାରିଦେବି। କଞ୍ଚା ମାଟି ହେଇକି ଆସୁ, ସେତେବେଳେ କ'ଣ ହୁଏ? ଯାହାର ଭଜନ ପ୍ରତି ଆସକ୍ତି ଥାଏ ବା ମୋଟାମୋଟି ଯିଏ ଭଜନ ଗାଇବା ପାଇଁ ଇଚ୍ଛୁକ, ସେମାନେ ଭଜନ ଦିଗକୁ ଯାଆନ୍ତି। ଯାହାର ଆଲୋଚନା ପ୍ରତି ଇଚ୍ଛା ଥାଏ, ସେ ଆଲୋଚନା ଦିଗକୁ ଯାଏ। ଯାହାର ସଂଗଠନ ପ୍ରତି ଇଚ୍ଛା ଶକ୍ତି ଥାଏ, ସେ ସଂଗଠନ ଦିଗକୁ ଯାଏ। ଏମିତି ବିଭିନ୍ନ ପ୍ରକାର କର୍ମକାଣ୍ଡ ଭିତରେ ଦେଇକି ସତ୍ସଙ୍ଗ ସୀମିତ ହେଇଛି। ଆଉ ବ୍ୟକ୍ତିଗତ ସାଧନାଟା କମେଇଦ, ବ୍ୟକ୍ତିଗତ ସାଧନାଟା ତ ଅଲଗା କଥା, ସେଟା ମୁଁ କହୁନାହିଁ। ଏଇ ଯେଉଁ ସଂଗଠନ ବିଷୟରେ କହୁଛି। ଏଇ ଯୋଉ ଆମେ ପ୍ରତ୍ୟେକ ଦିନ ସତ୍ସଙ୍ଗକୁ ଆସୁ, ସତ୍ସଙ୍ଗ ଭିତରେ କ'ଣ ହୁଏ ନା, ଯୋଉ କହିଲି ଅନୁଶୀଳନର କଥା, ଆତ୍ମସମୀକ୍ଷାର କଥା। ପ୍ରଥମ ଦିନରେ ହୁଏତ ମୁଁ ଭଜନ ଗାଇପାରିବି ନାହିଁ। କାହିଁକି ନା ମୋର କଣ୍ଠ, ମୋର ସ୍ୱର ସଂବେଦନା ବା ସେତିକି ସୁର ମୁଁ ହେଇକି ମୁଁ ଭଜନ ଗାଇପାରିବି ନାହିଁ। କିନ୍ତୁ ଧୀରେ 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 କରିକି ମୁଁ ଗାଇବାକୁ ଚେଷ୍ଟା କରିବି। ଆଉ ପ୍ରତ୍ୟେକ ଦିନ ଗାଇଲା ଭିତରେ ଦେଇକି କିଛି ଦିନ ଗଲା ପରେ, ମାସେ ବର୍ଷେ, ନିଜର ଯୋଗ୍ୟତା, ନିଜର ଜନ୍ମଗତ ସଂସ୍କାର ଭିତରେ ଦେଇକି, ପରିବାର ପରିବେଶର ପୋଷଣ ଭିତରେ ଦେଇକି ସେଇଟା କ'ଣ ସିଦ୍ଧ ହେଇ ବା ସକ୍ସେସଫୁଲ ହେଇ ଉଠନ୍ତି। ସେମିତି ଯାହାର ଆଲୋଚନା କରିବା ପାଇଁ ଝୁଙ୍କ୍ ଥିବ ବା ଯିଏ ସ୍କୁଲ କଲେଜରେ ବକ୍ତୃତା ଇତ୍ୟାଦି ଦେଉଥିବ, ଭାଷଣ ଭାଗରେ କମ୍ପିଟିସନରେ ଭାଗ ନେଉଥିବ, ବା ସେଇ ଜାଗାରେ କ'ଣ ହୁଏ? ସିଏ ଏମିତି ଠାକୁରଙ୍କର ଗ୍ରନ୍ଥ ପଢ଼ିବା ଭିତରେ ଦେଇକି, ବିଶେଷ କରି ସବୁଠାରୁ ଇମ୍ପୋର୍ଟାଣ୍ଟ ଆଚାର୍ଯ୍ୟ ପରିବାର ସଙ୍ଗ ସହଚର୍ଯ୍ୟ ଲାଭ କରିବା ଭିତରେ ଦେଇକି ସେମାନେ କ'ଣ କରନ୍ତି? ଯାଜନଟା କରିବା ଶିଖନ୍ତି। 100, 200, 500 ଲୋକଙ୍କ ପାଖରେ ଠିଆ ହେଇକି କହିଦେଲେ, ଆଜ୍ଞା କିଛି ଗୋଟେ ମୁଁ ଏତେ କଥା କହୁଛି, ଏଇଟା କିଛି ଆପଣଙ୍କୁ ପାସ୍ କରିବା ନୁହେଁ। ନିଜର ପରିବାର ଭିତରେ ଦେଇକି ଯାହା କୁହାଯାଏ, ସେଇଟା ହେଉଛି ଯାଜନ। ଯାଜନ ହେଉଛି ମୁଁ ଯାହା ଯାଜିତ ହେଲି, ମୁଁ ଯେତିକି ଜାଣିଛି ଠାକୁରଙ୍କୁ ଧରି କରିକି ମୋ ଜୀବନର ଅନୁଭୂତି, ସେଇଟା ହିଁ ହେଉଛି ଯାଜନ। ନିଜ ଜୀବନରେ କିଛି ବି, ଆଜି ତମମାନେ ସ୍କୁଲ କଲେଜରେ ପଢୁଛ, କିଏ ହୁଏତ କେଉଁ କମ୍ପିଟିସନ ଯାଇଛି, ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଯେତେବେଳେ ଠାକୁରଙ୍କୁ ଦୀକ୍ଷା ଆଣିଲୁ, ତାର ପରଦିନ ଠାରୁ ହିଁ ଆମମାନଙ୍କ ଭିତରେ ଅନୁଭୂତି ଆସିବା ଶ୍ରେୟସ୍କର। ଆଉ ଅନୁଭୂତି ନିଶ୍ଚୟ ହିଁ ଆସିବ। ଯଦି ଅନୁଭୂତି ଆସୁନାହିଁ, ତାହେଲେ ମୁଁ ଠାକୁରଙ୍କୁ ଧରିବାଟା ପକ୍କା ହେଇନାହିଁ, ଏଇଟା ନିଶ୍ଚିତ। ପ୍ରତ୍ୟେକ ଜାଗାରେ ସେ ଅନୁଭୂତିଟା ଗୋଟେ ବିରାଟ ବଡ଼ ହେଇପାରେ, ଜୀବନ ବଞ୍ଚିବା ହେଇଯାଇପାରେ, ଗୋଟେ ଆକ୍ସିଡେଣ୍ଟରୁ, ଗୋଟେ ଦୁର୍ଘଟଣାରୁ ବଞ୍ଚିକି ମୁଁ ଫେରି ଆସେ, ସେଇଟା ବି ମୋ ପାଇଁ ଅନୁଭୂତି। ଗୋଟେ ଛୋଟିଆ ଜାଗାରେ ମୁଁ ଏକ୍ଜାମରେ ପଢ଼ି ନାହିଁ, ହୁଏତ ଠାକୁରଙ୍କର ନାମ କରି କରିକି ଯାଇଛି, ମୁଁ ଯେଉଁ କୋଶ୍ଚିନ୍ଟା ଆଟେଣ୍ଡ ନେଇଛି, ସେଇ କୋଶ୍ଚିନ୍ ଭିତରେ ଦେଇକି ମୋର ଭଲ ଆନ୍ସର ହେଇଛି ଆଉ ଏକ୍ଜାମ ରେଜଲ୍ଟ ହେଇଛି। ଏଇ ଭିତରେ ଯେକୌଣସି ଅନୁଭୂତି ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକି ନା, ଆମେ ଠାକୁରଙ୍କୁ ଭଲ ପାଇଲେ ହିଁ ଏଇ ଜାଗା ହୁଏ। ଆଉ ଯେଉଁ ଭାଇ କହିଲେ ଆଚାର୍ଯ୍ୟଙ୍କ କଥା, ଏଇ ଯେଉଁ ଆଚାର୍ଯ୍ୟଙ୍କ କଥା କ'ଣ ନା, ଠାକୁରଙ୍କୁ ଆମେ ଦେଖିନୁ, ଠାକୁରଙ୍କର ସତ୍ତାଟା କେବଳ ଅନୁଭବ କରୁଛୁ। କେମିତି ନା ଆଚାର୍ଯ୍ୟଙ୍କ ଭିତରେ ଦେଇକି। ଯଦି ଆଚାର୍ଯ୍ୟ ନଥାନ୍ତେ ବା ଆଚାର୍ଯ୍ୟ ପରମ୍ପରା ମୋଟାମୋଟି ନଥାନ୍ତା, ତାହେଲେ ଠାକୁରଙ୍କର ଯେ ଗ୍ରନ୍ଥ ଅଛି, ତାହେଲେ ଆମେ ପଢ଼ି ଦେଇଥାନ୍ତୁ, ଘୋଷି ଦେଇଥାନ୍ତୁ, ଆସିକି ଗାଳି ଦେଇଥାନ୍ତୁ। ନା, ଆଚାର୍ଯ୍ୟଙ୍କୁ ଦେଖିବା ଦ୍ୱାରା କ'ଣ ହେଉଛି? ସେଇ ଜିନିଷ ଗୁଡ଼ା ପିନ୍ ପଏଣ୍ଟ ଆମ ଆଗରେ ପ୍ରାକ୍ଟିକାଲ ହେଇ ଉଠୁଛି। ଯେତେବେଳେ ସ୍କୁଲ କଲେଜ ଇନଷ୍ଟିଚ୍ୟୁଟରେ ଥିଓରି ପଢ଼ା ହୁଏ, ଥିଓରି କରିସାରିଲା ପରେ ଗୋଟେ ପ୍ରାକ୍ଟିକାଲ ସେସନ ରଖା ହୁଏ ଲାବୋରେଟୋରୀରେ। କାହିଁକି ନା ପିଲାମାନେ ତା ଭିତରେ ଫରକ ହେବା ପାଇଁ। ଯେମିତି ହାଇଡ୍ରୋଜେନର ଅକ୍ସିଜେନ ମିଶିଲେ, କେତେ ପରିମାଣର ହାଇଡ୍ରୋଜେନ କେତେ ପରିମାଣର ଅକ୍ସିଜେନ ମିଶିଲେ ଜଳ ତିଆରି ହୁଏ, ସେଇଟା ଯେମିତି ଲାବୋରେଟୋରୀର ଲ୍ୟାବ୍ ଆସିଷ୍ଟାଣ୍ଟ ସାର୍ ଆମକୁ ଦେଖେଇ ଦିଅନ୍ତି, ମ୍ୟାଡ଼ାମ ଦେଖେଇ ଦିଅନ୍ତି, ଏକ୍ଜାକ୍ଟଲି ସେମିତି ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି, କ'ଣ କରିଛନ୍ତି, ସେଇଟା ଆମକୁ ଆଚାର୍ଯ୍ୟ କରିକି ଦେଖାଉଛନ୍ତି। ପ୍ରତ୍ୟେକ ଜିନିଷ ଛୋଟ ଛୋଟ ଅନୁଭୂତି ଦେଇ କହୁଛି। ଯେତେବେଳେ ମୁଁ ଦେଓଘର ଯାଇଥିଲି, ପୂଜନୀୟ ବିଙ୍କିଦାଙ୍କର। ପୁଅ ଦୁଇଜଣ ଅରଣ୍ୟକ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଆଚାର୍ଯ୍ୟଙ୍କର ମଝିଆ ପୁଅ ଅନ୍ନଦାଙ୍କର ଏକା ସାଙ୍ଗରେ ବ୍ରତ ହେଇଥିଲା। ସେଇଦିନ ମୁଁ ନିଜେ ଦେଖିଛି, ଏଇ ଯେଉଁ କରିବା ଭିତରେ ଦେଇକି, ଦେଖିବା ଭିତରେ ଦେଇକି, ସେମାନେ ଆଚରଣରେ ଶିକ୍ଷା, ତାଙ୍କର ଭିତରେ ଦେଇକି ଆମମାନଙ୍କୁ ଶିକ୍ଷା ହୁଏ। ହୁଏତ ବହିରୁ ପଢ଼ିଥିବେ, ବହି ମୁଁ ଆଜ୍ଞା ବେଶୀ ଯେତିକି ବହି ପଢ଼ିଛି, କିନ୍ତୁ ମୁଁ ବହୁତ କିଛି ଗ୍ରନ୍ଥ ଅଛି ଠାକୁରଙ୍କର ଆଜି ପର୍ଯ୍ୟନ୍ତ ପଢ଼ିପାରି ନାହିଁ, ଆଗକୁ ହୁଏତ ପଢ଼ିପାରିବି। ଏଇ ଗୋଟେ କଥା, ଅନୁଭୂତିର କଥା କହୁଛି। ଆଉ ସେଇ ସମୟରେ ଯେହେତୁ ସେମାନେ ବେଙ୍ଗଲୀ ଫ୍ୟାମିଲି, ତାଙ୍କର କ'ଣ ହୁଏ, ଯୋଉ ବଡ଼ଦାଙ୍କର ମନ୍ଦିର ଯୋଉଠି ଅଛି, ଷୋଡ଼ଶୀ ଭବନ, ସେ ତାର ପଛ କଡ଼େ ଗୋଟେ ସ୍ପେସ୍ ଅଛି, ସେଇ ଜାଗାରେ ବ୍ରତଘର ବେଦୀ ହୁଏ, ଦୁଇଟା ବେଦୀ। ପୂଜନୀୟ ପୂଜ୍ୟପାଦ ସିପାହୀଦା ପୂଜ୍ୟପାଦ ଆଚାର୍ଯ୍ୟଙ୍କର ପୁଅ ଅନ୍ନଦାଙ୍କର କରନ୍ତି, ଆଉ ନିଜେ ଆଚାର୍ଯ୍ୟ, ସେତେବେଳେ ପୂଜ୍ୟପାଦ ଦାଦା ଥିଲେ ଆଚାର୍ଯ୍ୟ, ବର୍ତ୍ତମାନ ଆଚାର୍ଯ୍ୟ କ'ଣ କରନ୍ତି, ଅରଣ୍ୟଦାଙ୍କର ବ୍ରତ ପ୍ରଦାନ କରନ୍ତି। ସେଇ ସମୟରେ ବର୍ତ୍ତମାନ ଯେ ସତ୍ସଙ୍ଗର ପ୍ରେସିଡେଣ୍ଟ ଅଛନ୍ତି ପୂଜ୍ୟପାଦ ମେଜଦା, ଯିଏ ହେଉଛନ୍ତି ଆଚାର୍ଯ୍ୟଙ୍କର କାକା, ପୂଜ୍ୟପାଦ ଦାଦାଙ୍କର ମଝିଆ ଭାଇ, ତାଙ୍କର ମା ଏବେ ଦେହାନ୍ତ ହେଇଗଲାଣି। ତାଙ୍କର ପୂଜନୀୟ ମେଜ ମା ଆଉ ପୂଜନୀୟ ଛୋଟ ମା ଭୁବନେଶ୍ୱର ସତ୍ସଙ୍ଗରେ ବହୁତ ଆସିଛନ୍ତି, ଆପଣମାନେ ଜାଣିଥିବେ ଛୋଟ ମା। ସେମାନେ ଦୁଇ ଜଣ ତାଙ୍କର ନାତିମାନଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି, ବା ତାଙ୍କୁ ମାନେ ଯାହା ଟ୍ରାଡିସନ୍ ଅଛି ବେଙ୍ଗଲୀ ଫ୍ୟାମିଲିରେ ବ୍ରତ ପ୍ରଦାନ ସମୟରେ, ସେଇଟା ସମ୍ପାଦନ କରିବା ପାଇଁ ଯାଉଛନ୍ତି। ଆମେ ବହୁତ ଅଳ୍ପ କିଛି ଜଣେ ଦୁଇ ଜଣ ସେଇ ଜାଗାରେ ଥିଲୁ। ଆମେମାନେ ଦେଖିଛେ, ଯେତେବେଳେ ଗୁରୁ ପରିବାର ଯେହେତୁ ଆସନ୍ତି, ଯେତେବେଳେ ତାଙ୍କର କାମଟା ସରିଯାଏ, ଆଚାର୍ଯ୍ୟ ହୁଅନ୍ତୁ, କେହି ଗୁରୁ ପରିବାର ହୁଅନ୍ତୁ, ସେମାନଙ୍କର ଜୋତାଟା କ'ଣ କରିବ, ବୁଲେଇକି ରଖିଦିଆଯାଏ, ଯାହାଫଳରେ କି ସେମାନେ କାମଟା ସାରିଲେ ଜୋତାଟା ପିନ୍ଧିବେ, ସାଙ୍ଗେ ସାଙ୍ଗେ ଚାଲିଯିବେ, ତାଙ୍କର କିଛି ଅସୁଚି ମାନେ ଅସୁବିଧା ହେବ ନାହିଁ। ତ ସେଇ ଜାଗାରେ ପୂଜନୀୟ ଛୋଟ ମାଙ୍କର ଚପଲ ଆଉ ପୂଜନୀୟ ମେଜ ମାଙ୍କର ଜୋତାଟା ଏକା ସାଙ୍ଗରେ ରହିଛି, ଟିକେ ଛଡ଼ା ଛଡ଼ି ହେଇକି। ତ ଆମକୁ କ'ଣ କରିବା କଥା, ଯିଏ ବି ଆମେ କେହି ସେଇଠି ଥିଲୁ, ଦେହଘର ପିଲାମାନେ କେତେ ଜଣ ଥିଲେ ଆଉ ମୁଁ ଥିଲି, ବୁଲେଇ ଦେଇକି କଥା। ଯାହା ହଉ, ଆମେ ସବୁ ଗପସପରେ ମାତି ଅଛୁ, କେହି ବୁଲାବୁଲି କରିନାହାନ୍ତି। ତ ଦେଖନ୍ତୁ, ଏଇ ଯେ ଭଲ ପାଇବାର କଥା, ଦୁଇ ଜଣ ଯା ବା ଦୁଇ ଜଣ ଭଉଣୀଙ୍କର, ବଡ଼ ଭଉଣୀ ଓ ସାନ ଭଉଣୀ ଭିତରେ ଭଲ ପାଇବାର କଥା, ଶ୍ରୀ ଶ୍ରୀ ଠାକୁର ବହୁତ ଥର କହିଛନ୍ତି ପରିବାର ବିଷୟରେ। ଆମେ ଯେଉଁ ଡିପି ୱାର୍କସ ଭାଇମାନେ କହୁଥିଲେ, ଆମେ ପ୍ରଥମେ ଗୁରୁ ଭାଇ ମା ମାନଙ୍କ ଘରକୁ ଯିବା, ସେମାନେ ତାଙ୍କ କେମିତି ଅଛନ୍ତି, ଭଲ ମନ୍ଦ ତାଙ୍କର ବୁଝିବା, ପ୍ରତ୍ୟେକ ଜିନିଷ। ବହୁତ ଜାଗାରେ ଆମେ ଯେତେବେଳେ ଡିପି ୱାର୍କସରେ ଯାଉ ବା ଯାଜନ ପରିକ୍ରମାରେ ଯାଉ, ସେତେବେଳେ କ'ଣ ହୁଏ ନା, ଯେତେବେଳେ ଦୀକ୍ଷା କାମରେ ମଧ୍ୟ ଯାଉ, ସେତେବେଳେ କ'ଣ ହୁଏ ନା, ଯେତେବେଳେ ଆମେ ଭାବୁ କି ଗୋଟେ ଜାଗାରେ ସମସ୍ତଙ୍କୁ କମ୍ବାଇନ୍ କରି, ଗୋଟେ ପରିବାରରେ ଗୋଟେ ବଡ଼ ଫ୍ୟାମିଲି ଅଛି ଗାଁ ମାନଙ୍କରେ, ଯଦି ସମସ୍ତଙ୍କୁ କମ୍ବାଇନ୍ କରି ଗୋଟେ ଜାଗାରେ ବସେଇକି ଦୀକ୍ଷା କରିଦେବୁ, କିଏ ହୁଏତ କହିବ କି ମୁଁ ଆଜ୍ଞା ସାଙ୍ଗକୁ ଯାଉନି, ମୋ ବଡ଼ ଘରକୁ ଯାଉନି, ମୋ ବଡ଼ ମାଆକୁ ଯାଉନି, ମୋର ସେ ଭାଇ ସାଙ୍ଗରେ ପଡ଼ୁନି, ମୋର ଏ ଭଉଣୀ ସାଙ୍ଗରେ ପଡ଼ୁନି। ଏମିତି ବହୁତ ଥର ଆମେମାନେ ଶୁଣିଛୁ ଆଉ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇଛୁ। ଯେତିକି ଏଠି ବସେଇକି ଦୀକ୍ଷା କରିବ, ପୁଣି ଅଧଘଣ୍ଟା ପରେ ଯାଇକି ସେଠି ଦୀକ୍ଷା କରେଇବ। ତ କ'ଣ ହୁଏ, ଆମେ ମାନେ ଯେତେବେଳେ ଯାଇ କରୁ, ଦେଖନ୍ତୁ ଦୁଇ ଜଣ ଭଉଣୀଙ୍କ ଭିତରେ କିପରି ଭାବରେ ଭଲ ପାଇବା। ତ ଛୋଟ ମା କ'ଣ କରୁଛନ୍ତି? ପୂଜନୀୟ ମେଜମାନଙ୍କର ଜୋତାକୁ ବୁଲେଇ ଦେଇକି ରହୁଛନ୍ତି। ସାନ ଭଉଣୀଟା ବଡ଼ ଭଉଣୀକୁ ବା ସାନ ଯା ବଡ଼ ଯାଙ୍କୁ ସେବା ଦେଲେ। ଏଇଟା ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କ କଥା। ଠାକୁରଙ୍କ ପ୍ରତ୍ୟେକ ଜିନିଷ ଠାକୁରଙ୍କୁ ମଧ୍ୟ ବହୁତ ଜାଗାରେ ଦେଖେଇଛନ୍ତି, ଯେମିତି ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଉ ବର୍ତ୍ତମାନ ମଧ୍ୟ ପୂଜ୍ୟପାଦ ଆଚାର୍ଯ୍ୟ ଯେମିତି ତାଙ୍କର ଅଗ୍ରଜମାନଙ୍କୁ ସେବା ଦେଉଛନ୍ତି, ଏକ୍ଜାକ୍ଟଲି ସେମିତି ହିଁ ପୂଜନୀୟ ଛୋଟ ମା କହିଲେ ଜୋତାଟା ବୁଲେଇ ଦେଲେ। ସେଇ ସମୟରେ ମେଜମାନଙ୍କୁ ଭଲ ପାଇବାରେ କହୁଛନ୍ତି, ତୁ ଜୋତା ହାତ ଦେଲୁ, ଯା ଇମିଡ଼ିଏଟ୍ ହାତ ଧୋଇଦେ। ଭାବନ୍ତୁ କେତେ ଭଲ ପାଇବା। ଏଇ ସବୁ ଜିନିଷ ଆମମାନେ ବହିରୁ ପଢ଼ିଲେ ଜାଣିଯିବୁ, କିନ୍ତୁ ଭିତରେ ପଶିବନି, ଭେଦିବନି, ଯଦି କେବଳ ଆଚାର୍ଯ୍ୟଙ୍କ ସଙ୍ଗ ସାହଚର୍ଯ୍ୟ ନ ଲାଭ କରିଛୁ, କେବେ ବି ହେଇପାରିବନି। ଆମମାନେ ଜାଣିଛୁ, ଯେତେବେଳେ ଆଶ୍ରମ ଯାଉ, ବହୁତ ଜାଗାରେ ଭିଡ଼ ହୁଏ, ଗହଳି ହୁଏ, ଧକ୍କାମୁକ୍କି ହୁଏ। ଗୁରୁ ପରିବାର ଆସିଲା ବେଳେ, ଗଲାବେଳେ ଅନେକ ଜାଗାରେ ଭିଡ଼, ଆପଣମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ହୋଇଥିବେ। ଭଲେଣ୍ଟିୟର୍ସ ମାନଙ୍କୁ ମଧ୍ୟ ବହୁତ କଷ୍ଟ କରିବାକୁ ପଡ଼େ କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା ପାଇଁ। ଥରେ ପୂଜନୀୟ ବୌଦି, ବଡ଼ ବୌଦି ଆଚାର୍ଯ୍ୟଙ୍କ ସହଧର୍ମିଣୀ, ସେ କ'ଣ କରୁଛନ୍ତି, ଆଚାର୍ଯ୍ୟ ଏଠି ପୂଜ୍ୟପାଦ ଦାଦା ଅଛନ୍ତି, ଆଚାର୍ଯ୍ୟ ଯାଇକି ଗେଷ୍ଟ ହାଉସରେ ବସିଛନ୍ତି, ଦର୍ଶନ ଗ୍ରହଣ କରୁଛି। ହଠାତ୍ ପୂଜନୀୟ ବଡ଼ ବୌଦି ମା ମାନେ ପୂଜନ ବୌଦି ଆସିକି ପ୍ରଣାମ କଲେ। ତାଙ୍କ ଚରଣ ଧୂଳି ସ୍ପର୍ଶ କଲା ପରେ କହୁଛନ୍ତି କି କ'ଣ, ଆଚାର୍ଯ୍ୟ କହୁଛନ୍ତି, କୁଆଡ଼େ ବାହାରିଛ? ନା, ମୁଁ ଠାକୁର ବଙ୍ଗଳା ଯାଉଛି, ଠାକୁର ପ୍ରଣାମ କରିବି, ବଡ଼ ମାଙ୍କୁ ପ୍ରଣାମ କରିବି। ସେଇ ସମୟରେ ଜଣେ ଦେଖିଲେ, ତାଙ୍କ ମା କହିଲେ, ତାଙ୍କୁ କହିଲେ କି ମା ବୌଦିଙ୍କ ସହିତ ତୁମେ ଯାଅ, ଲୋକଙ୍କୁ ଆଡ଼େଇ ଆଡ଼େଇକି, ଯେତେବେଳେ ବୌଦିଙ୍କର କିଛି ଅସୁବିଧା ନ ହୁଏ, ଯେମିତି ଠାକୁର ବଙ୍ଗଳାରେ ପ୍ରଣାମ କରିକି ପୁନର୍ବାର ଫେରିବେ। ଏତିକି କହିଲା ପରେ ବୌଦି ସାଙ୍ଗେ ସାଙ୍ଗେ ହସି ହସି କହୁଛନ୍ତି କି ମୁଁ ସେଇ ଲୋକ ସାଙ୍ଗରେ ଯିବିନି, କାରଣ ସେ ଲୋକଙ୍କୁ ଧକ୍କାମୁକ୍କି କରେ। ହେଲା, ଦେଖନ୍ତୁ। ନିଜେ ସେ କେମିତି ଆଚରଣ, ମୁଁ ବହିରୁ ପଢ଼ିଥିଲି କି ଆଚାର୍ଯ୍ୟ ହେଉଛନ୍ତି ଯେ ଆଚରଣରେ ସିଦ୍ଧ, ସିଏ ଆଚରଣ କରିବେନି। କିନ୍ତୁ ସେଇଦିନ ମୁଁ ସ୍ୱୟଂ ସେଇଠି ପ୍ରେଜେଣ୍ଟ ଥିଲି। ଆମେମାନେ ସବୁ ସେ ବାରଣ୍ଡା ପାଖରେ ଠିଆ ହେଇଥିଲୁ ଏକଦମ ସେ ଗହଳିକୁ ମ୍ୟାନେଜ କରିବା ପାଇଁ। ତ ସିଏ କହିଲେ କି ନା, ସେମିତି କଲେ ହବନି। ନା କ'ଣ କରିବାକୁ ପଡ଼ିବ ନା, ଲୋକମାନଙ୍କୁ ଦୟା କରିକି ପାଖେଇ ଯାଅ, ଦୟା କରି ସାଇଡ୍ ହେଇଯାଅ, ମୋ ସାଙ୍ଗରେ ବହୁତ ଅଛନ୍ତି, ଏକଦମ ପୋଲାଇଟଲି ସୋବରଲି କହିବାକୁ ପଡ଼ିବ। ସିଏ ସବୁ କହିଲେ ଆଜ୍ଞା, କହିକି ସାଙ୍ଗେ ସାଙ୍ଗେ ପ୍ରଣାମ କରିକି ବାହାରିଲା ପରେ, ନା, ଆଚାର୍ଯ୍ୟ କହୁଛି, ନା, ସେମିତି ହବନି, ତୁମେ ମୋତେ ରିହର୍ସାଲ କରିକି ଦେଖ କେମିତି ହବ। ସେ ରିହର୍ସାଲ କରିକି ଦେଖେଇଲେ। ସେ ଋତ୍ୱିକ ଆପଣ ସମସ୍ତେ ଜାଣିଛନ୍ତି। ସେ ତାଙ୍କୁ ରିହର୍ସାଲ କରିକି ଦେଖେଇଲେ କି କ'ଣ ଏମିତି କରି କହିବି କି ଦୟାକରି ରାସ୍ତା ସାଇଡ୍ ଛାଡ଼ି ଦିଅନ୍ତୁ, ମୋ ସାଙ୍ଗରେ ବୌଦି ଅଛନ୍ତି। ସେ ଏକ୍ଜାକ୍ଟଲି ରିହର୍ସାଲ କଲେ। ତାପରେ ଆଚାର୍ଯ୍ୟଙ୍କୁ ଖୁସି ଲାଗିଲା, ଆଶ୍ୱସ୍ତ କଲେ, ତାପରେ ତାକୁ ଛାଡ଼ିଲେ। ତ ଏଇ ହେଉଛି ଆଚରଣ। ସେଦିନ ମୁଁ ଜାଣିଲି ଆଚାର୍ଯ୍ୟ କରିକି ଦେଖାନ୍ତି ପ୍ରତ୍ୟେକଟି ଜିନିଷ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେ କରିକି ଦେଖାନ୍ତି। ଆମେ ସେଇଥିପାଇଁ ତାଙ୍କୁ ଧରିଛେ, ଆମେ ସେଇଥିପାଇଁ ଭାଗ୍ୟବାନ। ଆମମାନଙ୍କର ଜୀବନଟା ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଛେ। କୋଉ ଜନ୍ମର ପୂର୍ବ ଜନ୍ମର କର୍ମଫଳ କ'ଣ ଥିଲା କ'ଣ ନାହିଁ, ମୋର କେତେ ଜନ୍ମ ଯାଇଛି, ଏଇ ଜନ୍ମରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ହେଇଛି। ଆମେ କୀର୍ତ୍ତନ କରନ୍ତି, ତ କୀର୍ତ୍ତନ ବିଷୟରେ ବିଶେଷ ଜାଣିନେ, ତ ଭଲ ଲାଗେ ସେ କୀର୍ତ୍ତନଟା। ଆଉ ପୂଜ୍ୟପାଦ ଦାଦା ମଧ୍ୟ ବହୁତ ଥର କହିଛନ୍ତି କି ମୋର ଏଇ ଜନ୍ମଟା ହେଉଛି ଇମ୍ପୋର୍ଟାଣ୍ଟ, ଭାଇଟାଲ ପଏଣ୍ଟ, କାରଣ ମୁଁ ଏଇ ଜନ୍ମରେ ଶ୍ରୀ ଶ୍ରୀ ଠାକୁର ଅଛି। ଆଗ ଜନ୍ମରେ ମୋର କ'ଣ ହବ ମୁଁ ଦେଖିନି, ଅତୀତରେ ମୋର କ'ଣ ଥିଲା ମୁଁ ଜାଣିନି, କିନ୍ତୁ ଏଇ ଜନ୍ମରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଛି। ଆଉ ଏଇ ଜନ୍ମରେ ବିଶେଷ ଇମ୍ପୋର୍ଟାଣ୍ଟ ହେଉଛି ଆମେ ପ୍ରାକ୍ଟିକାଲ ଆଚାର୍ଯ୍ୟଙ୍କୁ ଧରିଛେ ଆଉ ଅଭିଜ୍ଞାନ କରିଛେ। ଏଇ ଯେଉଁ ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇକି ଆମେ ପ୍ରତ୍ୟେକ ଜିନିଷ, ବସିବା କେମିତି, ଚାଲିବା କେମିତି, ଖାଇବା କେମିତି, ମୁଁ ଦେଖିଛି। ମୁଁ ତ ସୌଭାଗ୍ୟ ହେଇନି, ମୁଁ ଆଚାର୍ଯ୍ୟଙ୍କ ଠାରୁ ସୁସ୍ଥ ହେବା ଦୀକ୍ଷା ନେଇନାହିଁ। ଯେଉଁମାନେ ନେଇଛନ୍ତି, ମୋ ଭଉଣୀ ହେରିକା ସବୁ, ସେମାନେ କୁହନ୍ତି କି କାଳେ ମୋ ବାପା ବୋଉ ମଧ୍ୟ ସୁସ୍ଥ ନେଇଛନ୍ତି ଆଚାର୍ଯ୍ୟଙ୍କ ଠାରୁ। ସେ କୁହନ୍ତି କି ଆଚାର୍ଯ୍ୟ କାଳେ ନିଜେ କୁହନ୍ତି ପ୍ରଣାମ କେମିତି କରାଯିବ। 2023 ମସିହାରେ ଅଗଷ୍ଟ ମାସରେ ମୁଁ ଯାଇଥିଲି, ଅଗଷ୍ଟ 15 ବେଳେ ଦେଓଘର ଯାଇଥିଲି। ସେ ସମୟରେ ଆଚାର୍ଯ୍ୟ କୁହନ୍ତି ଜୟଗୁରୁ କେମିତି କରାଯିବ। ଗୁରୁ ଭାଇ ମା ମାନଙ୍କୁ ଦେଖିଲେ ଜୟଗୁରୁ କେମିତି କରାଯିବ, ସେଇଟା ବି ଆଚାର୍ଯ୍ୟ କରିକି ଦେଖେଇଛନ୍ତି, ମୁଁ ଦେଖିଛି। ସେଇଥିପାଇଁ ଆମମାନେ ଭାଗ୍ୟବାନ। ଆମମାନଙ୍କର ଆଜି ସେଇଥିପାଇଁ ଆମମାନେ ଏତେ ବ୍ରାଇଟେନ୍, ମାନେ ଆମମାନେ ଉଜ୍ଜଳ। ଲୋକମାନେ ଦେଖିକି କହୁଛନ୍ତି ନା ସତରେ ଏଇ ପିଲାମାନଙ୍କର ଏଇ ଯେ କ୍ୟାରେକ୍ଟର ଦେଖନ୍ତୁ। ବହୁତ ଜାଗାରେ ଏବେ ଏତେ ସାରା ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, କିନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲାମାନେ ଏଇ ବୟସରେ, ୟଙ୍ଗ ପିଲାମାନଙ୍କ ସମୟରେ କ'ଣ ହୁଏ ନା ବିଭ୍ରାନ୍ତକର ପରିସ୍ଥିତି ସବୁ ସୃଷ୍ଟି ହୁଏ। ଆଉ ଯଦି ଏଇ ସମୟରେ 11-12 ବର୍ଷରୁ ଦୀକ୍ଷା ନିଆଗଲା, ତାପରେ ସେମାନେ ଠାକୁରଙ୍କ ସହିତ ଲାଗି ରହିଲେ, ଯେକୌଣସି କର୍ମକାଣ୍ଡ ଭିତରେ ଦେଇକି ଲାଗି ରହିଲେ, ତାଙ୍କର କୌଣସି ପ୍ରକାର ଚଳଣି ଚରିତ୍ରର ବିଭ୍ରାଟ ହେବନି। ଆଉ ଚଳଣି ଚରିତ୍ରର ଯଦି ବିଭ୍ରାଟ ନ ହେବ, ବ୍ୟତିକ୍ରମ ନ ହେବ, ଆମମାନଙ୍କର ଜୀବନଟା ବଞ୍ଚିବ। ସେଇଥିପାଇଁ ଆମମାନେ କହୁ କି ସତ୍ସଙ୍ଗରେ ବସିଲେ ଆୟୁଷ ବୃଦ୍ଧି ହୁଏ। ଏଇଟା ହେଉଛି ସାଇଣ୍ଟିଫିକ୍ ଟର୍ମ। ସତ୍ସଙ୍ଗରେ ବସିବା ଦ୍ୱାରା ଆଜ୍ଞା ସହଜ କଥା ନୁହେଁ। ଗୋଟେ ଜାଗାରେ ବସିବା ଭାରି କଷ୍ଟକର ବ୍ୟାପାର। ଆମେ ତା ଭିତରେ ମୋବାଇଲ ଦେଖିଦେଉଛୁ, ମେଲ୍ ଚେକ୍ କରିଦେଉଛୁ, ଘରୁ ଫୋନ୍ ପଳେଇ ଆସୁଛି, ସାଙ୍ଗସାଥି ମାନେ ମେସେଜ କରୁଛୁ କେତେବେଳେ ଆସିବୁ। ଏଇସବୁ ଯେଉଁ ବସିବା ଭିତର ଦେଇକି ଆମେ କିଞ୍ଚିତ ସମୟ ଠାକୁରଙ୍କ ପାଖକୁ ଦେଲୁ, ତାରି ଭିତରେ ଆମର ବହୁତ ଗୁଡ଼େ କଳୁଷ କାଳିମା କଟିଯାଏ। ସେଇଥିପାଇଁ ଆମମାନେ ଭାବୁ କି ଏତେ ବୟସର ଦୀକ୍ଷିତ ଦାଦାମାନେ କେମିତି ଏତେ ବୁଲି ବୁଲିକି ଦୀକ୍ଷା କରୁଛନ୍ତି, ଏତେ ବୟସ ଦାଦାମାନେ କେମିତି ଦେଓଘର ବାର ବାର ଜର୍ଣ୍ଣି କରୁଛନ୍ତି। ଏଇଟା ହିଁ ହେଉଛି, କାରଣ ପ୍ରତ୍ୟେକଟି ଜିନିଷ କ'ଣ ହୁଏ, ସାଇଣ୍ଟିଫିକାଲି ଯଦି ଆମମାନେ ଦଉ ଠାକୁରଙ୍କ ପାଖରେ, ତାର ଭିତର ଭିତରେ କଷ୍ଟ ଭିତର ଦେଇକି ଅଧିକ ସଂଗ୍ରହ କଲେ ଆଜ୍ଞା ବିପି କରିବା ସହଜ କଥା ନୁହେଁ। ଲୋକମାନଙ୍କ ଘରକୁ ଲୋକମାନେ କବାଟ ପକେଇ ଦେଇକି, କୁନୁ ଭାଇଙ୍କର ମୋର ଥରେ ଜଣଙ୍କ ଘରକୁ ଯାଇଥିଲୁ ଆଜ୍ଞା, ସରବତ ଯାଚିଲେ, ସରବତ ପିଇଲୁ, ତା ଭିତରେ ବି ଗାଳି, ଆପଣ କାହିଁକି ସରବତ ପିଇବେ କି ଭାଇ, ଆମର ଇଚ୍ଛା ନାହିଁ, ଆମେ ପିଇଲୁନି। ଏମିତି ବହୁତ ପ୍ରକାର ଆଜ୍ଞା ସମସ୍ୟା ଉପଜିତ ହୁଏ। ସେଇ ଯେଉଁ କର୍ମଫଳରେ ଆମମାନଙ୍କର କଟିଯାଏ, ଆମମାନଙ୍କର କ'ଣ ହୁଏ ନା ଡେଭଲପ୍ ହୁଏ, ଆମମାନେ କ'ଣ କରୁ ନା ପନିଶ ହେଇଯାଉ। ସେଇଥିପାଇଁ ଆମମାନଙ୍କର ଯେତେବେଳେ ସ୍କୁଲ କଲେଜ ବା ଅଧିକ ଲୋକଙ୍କ ପାଖରେ ରହୁ ବା ଯେତେବେଳେ କୋଉଠି ନୂଆ ଜାଗାକୁ ଯାଉ, ସେମାନେ ଆମକୁ ତମେ କେମିତି ଏତେ ପନିଶ ହେଲ, ଏତେ କେମିତି କଥାବାର୍ତ୍ତା ଶିଖିଲ? ନା କେବଳ ଆମ ନାଁଟା କାହିଁକି ଏତେ ଭଲ ହେଇଛି? ନା ଆମ ନାମଟା ଆଚାର୍ଯ୍ୟଦେବ କରିଛନ୍ତି, ସେଥିପାଇଁ ଆମ ନାମକରଣଟା ଭଲ ହେଇଛି। ତ ଆମେ ସତ୍ସଙ୍ଗରେ ବସୁଛୁ ଆଜ୍ଞା, ଦେଖୁଛୁ ମୁଁ ଆମ ନିଜ ଘରେ ପିଲାମାନେ ଭଡ଼ା ରହୁଥିଲେ, ୟଙ୍ଗ ପିଲାମାନେ, ସେମାନଙ୍କର ଘର ଦେଖିବା ଏତେ ଅପରିଷ୍କାର। କିନ୍ତୁ ବର୍ତ୍ତମାନ ଦେଖିବେ ଯେଉଁମାନେ ଗୁରୁଭାଇ ଆମର ଯେଉଁ ସୁସ୍ଥ ଆମର ଡିପି ପିଲାମାନେ ହୁଅନ୍ତୁ ବା ଯିଏ ଯେଉଁଠି ରହୁଛନ୍ତି, ସେମାନେ କେମିତି ଯାଇକି ଠାକୁରଙ୍କର ଆସ୍ଥାନକୁ ଏକଦମ ସୁନ୍ଦର ଭାବରେ ସଜେଇକି ନିଟ୍ ଆଣ୍ଡ କ୍ଲିନ୍ ସଦାଚାର ସମ୍ପନ୍ନ ହେଇକି ରଖିଛନ୍ତି ଘର, ସେଇଟା ଦେଖିବା ହିଁ କଥା। ସେଇଥିପାଇଁ କେବଳ ତାହା ସକ୍ସେସ୍ ହେଇଛି ଆଚାର୍ଯ୍ୟଙ୍କର ଆଶୀର୍ବାଦ ଯୋଗୁଁ। ଜୟ ଗୁରୁ।